ସେ ତ ଦିଅଣ ତାଙ୍କର ସମ୍ପର୍କ ଚାଲିଥିଲା ଦିଅଣ ମାନେ କିଏ କିଏ ମାର ଆଉ ସେ ଟପେ ସେ କ'ଣ କହିଲେ ତୁମକୁ କହିଲେ କହିଲେ ଯେତେବେଳେ କହିବୁ ତାଙ୍କୁ ମନା କରିବି କାହିଁକି ଏଭଳିଆ କରୁଛ ଇଏ କରୁଛୁ ମା କହିବି ସେ ତୁ ଗୋଟେ ଅଖନ ତୋ ବାପା ମାରିଦେମି ଇଏ କରିଦେମି ଆଉ ସେ ଟୋକା ବି ଆସିକି ଧମକ ଦେଇକି ଯାଏ ଥରେ ବି ଆସିକି ଦୁଇ ତିନି ଥର ଆସିକି ବାଡ଼େଇଛି ବାପାଙ୍କୁ କି ଆମକୁ ବାଡ଼େଇଥିବି କେତେ ବର୍ଷ ହେଲାଣି ତୁମେ ଦେଖିଲ ହେଇଗଲାଣି ତିନି ଚାରି ତିନି ଚାରି ବର୍ଷ ଘର ଲୋକ ସବୁ ଜାଣିଥିଲେ କିନ୍ତୁ ତାଙ୍କୁ ବୁଝେଇବା ପରେ ବି ତାପରେ ସେଇଟା ରହୁନାହାନ୍ତି ଘରେ ବାହାରେ ରହନ୍ତି ତାପରେ ଆମକୁ ଧମକେ ଚମକେ ରଖନ୍ତି ଆମେ ଆଉ ତାଙ୍କୁ ବି କିଛି କହୁ ଏବେ ତମେ କ'ଣ ଚାହୁଁଛ କ'ଣ ଚାହୁଁଛ ଆଉ କ'ଣ ଚାହୁଁଛ ବାପା ଦେବରେ ଆଉ ସେ କ'ଣ ଯେଉଁ ଲୋକଟା ତମର ଏତେ ବଡ କ୍ଷତି କଲା ତା ବାବଦ ତମେ କ'ଣ ଥାନାରେ ପଡ଼ିବ କିଏ କହିବ ଥାନାରେ ଯେଉଁ ଲୋକଟା ତମର ବହୁତ କ୍ଷତି କଲା ତମ ବାପା ଚାଲିଗଲେ ତମେ ଛୋଟ ଛୋଟ ଭାଇ ଭଉଣୀ ଚାରିଜଣ ତମର ଦାୟିତ୍ୱ ସବୁ ଭଲ ମତେ କିଏ ବୁଝିବ ତେଣୁ ତମେ କ'ଣ କହିବ ସରକାରଙ୍କୁ ତମେ କ'ଣ ନିବେଦନ କରିବ ଦୋଷୀ ଯେ ଏତେବେଳେ କ୍ଷତି କଲା ତା ତମେ ଜାଣିନ କିରକ ମଲେ ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି କୋଉଠି କରିଥିଲ କୋଉଠି ଦେଇଥିଲ କ'ଣ ଅଭିଯୋଗ କରିଥିଲ ଥାନାରେ ହଜି ଯାଇଛି ବୋଲି ଆଚ୍ଛା ଏ ଯୋଉ ଏଇ ଯୋଉ ପିଲାକୁ ଆପଣ ଚିହ୍ନିଛନ୍ତି ଏଇ ଯୋଉ ପିଲା ତମ ବିରୁଦ୍ଧ କହୁଛି ସେ ତମକୁ ଭଲ ପାଉଛି ବୋଲି କହୁଛି ତାକୁ ଚିହ୍ନିଛ ହଁ ତାକୁ ଚିହ୍ନିଛ ତାକୁ ତମ ତମେ ଭଲ ପାଉଛ ହଁ ଭଲ ପାଉଛ ତାହେଲେ ସ୍ୱାମୀ ଯୋଉ ହଜି ଯାଇଛି ବୋଲି କି ଏଟା ଗୋଟେ ପ୍ରହସନ କରୁଥିଲ ନା କି ତେଣୁ ତାକୁ ତ ଭଲ ପାଉଛ ଏବେ ତମେ ସଧାବାର ରହିବ ନା ବିଧବାର ରହିବ ଆଚ୍ଛା ସ୍ୱାମୀ ମରିଯାଇଛି ହିନ୍ଦୁ ଧର୍ମର ନାରୀର ଯୋଉ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି ତାପରେ ସ୍ୱାମୀ ଥାଉ ଥାଉ ତାକୁ ଭଲ ପାଉଥିଲ ଏଇଟା କ'ଣ ଠିକ ଠିକ ଏଇଟା ଏବେ ତମେ କ'ଣ କରିବ ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ ବିଧବା ହେଇକି ଏଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳାଇବ ତମ ନିଷ୍ପତ୍ତି କ'ଣ ମାଉସୀ ଇଆଡ଼େ କୁହ ତମ ନିଷ୍ପତ୍ତି କ'ଣ ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳାଇବ କ'ଣ କୁହ ନା ତମ ଘର ଲୋକ କ'ଣ ତମେ ମନା କରୁଛନି କି ଘର ଲୋକ ନ ରଖିଦେଲେ ତମେ ପଳାଇବ ତା ସାଙ୍ଗରେ ତା ସାଙ୍ଗରେ ପଳାଇବ ପିଲା ଛୁଆ ଛାଡ଼ିକି ପଳାଇବ କାହିଁକି ପୁଅ ଛୁଆ ପୁଅ ଝିଅ କାହିଁକି ତମକୁ ଘୃଣା କଲେ କ'ଣ ପାଇଁ ତେଣୁ ତମର ପରପୁରୁଷ ସାଙ୍ଗରେ ମିଶିବା ବସିବାଟା ଠିକ ନୁହଁ ବୋଲି ସେ ଘୃଣା କଲେ ନା ତ ଏଇଟା କ'ଣ ତମେ ଠିକ କରୁଛ ଏବେ କ'ଣ କରିବ ତମ ସ୍ୱାମୀ ତ ଚାଲିଗଲେ କ'ଣ କରିବ ଏବେ ତମର ଶେଷ ନିଷ୍ପତ୍ତି କ'ଣ କରିବ କ'ଣ ଘରେ ରହିଲା ପରେ ଯଦି ଫେର ସେ ଟୋକା ଆସି ସେଇ ବି ପାଲା କରେ କ'ଣ କରିବେ ସେ ପିଲା ବର୍ତ୍ତମାନ କହୁଛି ତାଙ୍କ ସ୍ୱାମୀ ମୋତେ ପ୍ରଶୟ ଦେଲେ ଘରକୁ ଆସିବେ ଆସିପାରିବ ବସିପାରିବ ମୋ ସ୍ତ୍ରୀ ସହିତ ମିଶିପାରିବ ସେ ପିଲା ବୟାନ ଦେଉଛି ତମେ ରହିଲା ପରେ ତମ ଶାଶୁ ଘରେ ଯଦି ସେ ପୁଅ ଆସି ଫେର ତମ ସହିତ ମିଳାମିଶାରେ ଆଉ କିଛି ଦୁର୍ଘଟଣା ଘଟେ ଆଉ ଗୋଟେ ପୁଅକୁ ଜୀବନ ଯାଏ ସେଇଟା ନ ହବ ଯଦି